नमस्कार मत सहित मो पूर्व मतरे वर्तमान विषय वस्तु रही गुटका राक्षस सम्बलपुर गुटका कारखाना मालिकों को कहीं राज्य सरकार एत दरद देखा पक्षर कारण कौन य घटना को दस दिन बीती अनेपटे तीन जन श्रमिक एपर्यंत मृत्युवरण कले कि सत्वे एपर्यंत कौन पे पुलिस बांधुनी एत दरद कौन पाई पीसी कारबार किसी अपचय रही गुटका कंपानी स्थानीय नेता स्थानीय प्रशासनिक अधिकारी मैंने किसी माल पाते कि पैसा पत्र पाते कि जहाँ एपर्यंत से बोधे सरकारी स्तर एवं पुलिस शक्त कार्यानुषाना माल प्राक्टिस किसी होता कि आकलन करधिक आलोचना करने आम सहित अच्छा आम प्रतिनिधि अच्छा मलय भई अच्छा सम्बलपुर प्रतिनिधि आम पश्चिम ओडिशा ब्यूरो चीफ अच्छा सुरेन्द्र बारिक और आउ किसी समय पर आम सहित सामिल हे भारतीय मजदूर संघर उपसभापति बादल महाराणा प्रथम सुरेन्द्र पाखक नहीं चलु सुरेन्द्र यही घटना को आज कि दस दिन पूरला एवं तीन तीन जन मूल्यवान श्रमिकों जीवन श्रम आईन उल्लंघन कर सहित तो फायर सेफ्टी कौन सी व्यवस्था करा जाए ना गुटका पान मसला ना गुटका कारबार कर गुटका उत्पादन करा सत्वे एपर्यंत प्रशासन चुप बसवा क्यों दिग को इंगित करुच्चे जे कौन ये कारण हो प्रशासन एपर्यंत से गुटका राक्षस को बांधि पारना देखो अपूर्व सम्बलपुर गुटका कारखाना अग्निकाण घटना पाखापाखि दस दिन बीती सारी वर्तमान सुधा कार्यानुष्ठान शून पुलिस तो निजे निज आड़ गोटे मामला रुजू करता कोहल दफा लगे गत 20 डिसेंबर रे कंपानी रो जो मैनेजमेंट अच्छा केवल वैभव पांडे एवं कंपानी मैनेजमेंट ना रे ही तमने केस रुजू करता कि आम पाखे जहाँ तथ्य हस्तगत हो केपी सुगंध प्राइवेट लिमिटेड तार दुईटे कंपानी अच्छे गोटे हूँ बिलासपुर छत्तीसगढ़ एवं आउ गोटे हूँ सम्बलपुर ओडिशा सम्बलपुर तो सेठी प्रमोद जैन रवि जैन एवं वैभव पांडे ही डायरेक्टर अच्छा तो बाकी जो दीज डायरेक्टर अच्छा रवि जैन एवं प्रमोद जैन को नाँ कहीं मामला रुजु होनी तार गोटे बड़ प्रश्नवाची सृष्टि करुच्चे एवं वर्तमान सुधा पुलिस तीन तीन जन मृत्युवरण कर सारी सत्वे एवं पाँच रु सात जन गुरुतर श्रमिक मृत्यु सहित संग्राम करुवा सत्वे पुलिस वर्तमान सुधा कठोर कार्यानुषान नहीं पारिनी अंपटे जो सम्बलपुर कलेक्टर गोटे छजिया कमिटी गठन करते सात दिन भितर रिपोर्ट देवा कथा किंतु से अवधि कंट पूरी सारी कि वर्तमान सुधा सम्बलपुर कलेक्टर को रिपोर्ट देना तो कौन पर कोहल मनोभाव पोषण कर सम्बलपुर प्रशासन तार बड़ प्रश्नवाची सृष्टि कर बर्तमान जेहेतु तर कि कार्यानुषान दिजाऊ तो जो गुटका कारखानार मालिक अच्छा पचर गडफादर किए एटा समग्र अंचल वर्तमान चर्चार विषय पलटी बिल्कुल अपूर्व तो दस दिन बीतला गिरफ्त कर मलय जानवाक चाहू प्रकृत या पचर किसी सांडघाट रही कि जहाँफल गुटका मालिकों को हाथ मारे डर स्थानीय प्रशासन कौन सी वरिष्ठ मंत्री कौन सी शासक दल टाणुआ नेता क्या प्रछन्न प्रछन्न हाथ में यह चलुला कि कारबार जहाँफल पुलिस हाथ मारे पचुंचा दे गुटका कंपानी मालिक पाखे मालिक देखो अपूर्व जो देखा घटना को तो आज दस दिन पूरी गला किंतु एपटे ना जिला प्रशासन पक्ष कौन प्रकार प्रतिक्रिया सामना को आ पुलिस प्रशासन पक्ष कौन प्रतिक्रिया सामना को आज देखा केवल पुलिस जो अच्छा मालिक बाबा पांडे नारे और मैनेजमेंट नारे मामला रुजु कर बस अंपटे जो इनक्वारी कर जो रिपोर्ट देवा कथा जिला प्रशासन बा जिलापाल जो रिपोर्ट प्रकाश करने कथा ताद वर्तमान समय प्रकाश कर पार ये सब बड़ प्रश्न उठू दुईट पक्ष गोटेपटे पुलिस प्रशासन अपारगता अंपटे जिला प्रशासन अपारगता कथा बर्तमान समय सामना को या भितर दस दिन भितर तीन जन श्रमिकों मृत्यु होता जहाँ बर्तमान समय सूचना आसला निश्चित पक्ष देखा जे एवं कहीं आहरी अनेक श्रमिक जीवन मरण सहित लड़े करते राउरकेलार जो अच्छा हस्पिटाल कि देखा या भितर कौन प्रकार आक्शन होजे सहमंत्री सुशांत सिंह कहले जे तदंत रिपोर्ट आसिले कौटी ना कौटी सजासल कार्यक्रम नहीं कितु दस दिन बीतीगला एवं पर्यटन कहार उपर कार्यक्रम आज देखा ये गुटका कारखाना सम्बलपुर दीर्घ वर्ष हे बेआईन भाव गढ़ी उठूला जहाँ को पूर्वर मध्य सम्बलपुरवासी विरोध करते भी जिला प्रशासन कौन प्रकार पदक्षेप नहीं ना सीधासल आम सहित सम्बलपुर सहरवासी प्रतिक्रिया रखा या देखु जे बेआईन भाव गुटका कारखाना चली एवं जो कारखाना निआ लगला सब कथा सामना को आ फायर सेफ्टी थी ना पल्यूशन अनुमति थी ना जिला प्रशासन अनुमति थी तथापि एत दिन धरी चलता आज दस दिन बीतीगला कारखाना मालिक उपर कौन प्रकार एक्शन हो पारे या भितर तीन जन मृत्यु हो सारा देखु आज्ञा ये जो सफल फैक्ट्री ये चली तो बेआईन किंतु
ରାଜନୈତିକ ଯେଉଁ ସଂରକ୍ଷଣ ତାର ପ୍ରତି ରହିଥିଲା ଆଜି ତାର ପରିଣାମ ସ୍ୱରୂପ ଆମର ତିନି ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି ଏବଂ ଆହୁରି ଦଶ ଜଣ ଶ୍ରମିକ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ତ ସେ ଯେଉଁ ଆପଣଙ୍କର ଫ୍ୟାକ୍ଟ୍ରିଟି ସେଠି ଗଢ଼ି ଉଠିଥିଲା ସେଇ ପାଖରେ ଆଜ୍ଞା ପାଖାପାଖି 5000ରୁ ଉର୍ଦ୍ଧ ଛୁଆ ପାଠ ପଢ଼ୁଥିବାର ଗୋଟେ ପ୍ରାଇଭେଟ୍ ସ୍କୁଲ ମଧ୍ୟ ରହିଛି। ତାର ଅନତି ଦୂର ତାର ବାଉଣ୍ଡ୍ରିକୁ ଲାଗିକରି ଏଭଳିଆ ରାଜନୈତିକ ସଂରକ୍ଷଣ ନେଇ ସେ ତାର ଏ ମଣିଷଖିଆ ଯେଉଁ କାରଖାନା ଗଢ଼ିଥିଲା ତାର ପରିଣାମ ସ୍ୱରୂପ ଆଜି ଆମର ତିନି ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି ଏବଂ ଦଶ ଜଣ ଶ୍ରମିକ ଆମର ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ଆପଣ କ'ଣ ଲାଗୁଛି, ଦଶ ଦିନ ବିତିଗଲା, ୟା ଭିତରେ ଦିନକ ପରେ ଦିନକ ପରେ ମୃତ୍ୟୁ ସଂଖ୍ୟା ବଢ଼ୁଛି, କିନ୍ତୁ ପୋଲିସ ଯେଉଁ ପ୍ରକାର ପଦକ୍ଷେପ ନେବା କଥା ଯାହା ଜଣାପଡ଼ୁନି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଗୋଟେ 6 ଜଣିଆ ଟିମ୍ ଗଠନ କରିଥିଲା, ତଦନ୍ତ କରିବେ, ରିପୋର୍ଟ ପ୍ରକାଶ କରିବେ, ସମୟ ବିତିଲାଣି କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ୍ ହୋଇପାରୁନି। ପୋଲିସ ପାଖ ମାଲିକ ପାଖକୁ ପୋଲିସ ପହଞ୍ଚି ପାରିବ ତ, ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଇପାରିବ ଆପଣଙ୍କ ଆଶା ଲାଗୁଛି? ଦେଖନ୍ତୁ ଆଜ୍ଞା, ମୁଁ ପ୍ରଥମରୁ କହିଲି ଯେ ରାଜନୈତିକ ସଂରକ୍ଷଣ ଯେତେବେଳକୁ ଗୋଟେ ବ୍ୟକ୍ତି ଗୋଟେ ଦୋଷୀ ଆରୋପୀ ଗୋଟେ ମୃତ୍ୟୁକାରୀ ଗୋଟେ ବ୍ୟକ୍ତିକୁ ଯଦି ଏଭଳିଆ ରାଜନୈତିକ ସଂରକ୍ଷଣ ଦିଆଯିବ ତାହେଲେ ଆମେ ଆଉ କ'ଣ ଆଶା କରିବା ଆଜ୍ଞା। ମୁଁ ତ ସରକାରଙ୍କଠୁ ଯେଉଁ 6ଟି ଜଣ ଟିମ୍ ଗଠନ କଲେ ତଦନ୍ତ ହେବ, ମୁଁ ଆଜ୍ଞା ବିଶ୍ୱାସ କରିପାରୁନି ଏଥିରେ କିଛି ନ୍ୟାୟ ହେବ ବୋଲିକିରି। କିନ୍ତୁ ଏଥିରେ ବର୍ତ୍ତମାନ ଜନସାଧାରଣ ଆଜ୍ଞା ଆଗେଇ ଆସିବାର ଆବଶ୍ୟକତା ହେଲାଣି। ଜନସାଧାରଣଙ୍କୁ ମୁଁ ତ ଆହ୍ୱାନ କରିବି, ଏତାର ଆନ୍ଦୋଳନ ଆବଶ୍ୟକତା ରହିଛି ଆଜ୍ଞା। ଅସନ୍ତୋଷ ସ୍ପଷ୍ଟ ଭାବେ ବାରି ହୋଇଛି, ଘଟଣାକୁ 10 ଦିନ ବିତିଲାଣି କିନ୍ତୁ ଏପର୍ଯ୍ୟନ୍ତ କୌଣସି ନାମଗନ୍ଧ ହିଁ ନାହିଁ କାର୍ଯ୍ୟାନୁଷ୍ଠାନର ଏବଂ କମ୍ପାନୀ ମାଲିକ ପାଖରେ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନାହିଁ। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ବାଦଲ ମହାରଣା ଅଛନ୍ତି, ରାଜ୍ୟ ଉପସଭାପତି ଭାରତୀୟ ମଜଦୁର ସଂଘର। ଶ୍ରୀଯୁକ୍ତ ମହାରଣା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତିନି ଜଣ ଶ୍ରମିକ ମରିଗଲେ, ତାଙ୍କର କିଛି ମୂଲ୍ୟ ନାହିଁ, ଜୀବନର ମୂଲ୍ୟ ଶ୍ରୀଯୁକ୍ତ ମହାରଣା? ନିମିତ୍ତ କେବଳ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିନ୍ତୁ ଘଟଣା ହଉଛି ଯେ ନିକଟରେ କଟକରେ ଗୁଡ଼ିର ମାନେ ସୂତାକୁ ନେଇକିରି ଗୁଡ଼ି ସୂତା ବିକ୍ରେତାକୁ ଆରେଷ୍ଟ କରାଗଲା, ଅଥଚ ଗୁଟକାର ମାନେ ଯିଏ ନିର୍ମାଣ କର୍ତ୍ତା ବୈଭବ ପାଣ୍ଡେକୁ ଏପର୍ଯ୍ୟନ୍ତ ସଂରକ୍ଷଣ ଦେଇକି ରଖାଯାଇଛି, ତାକୁ ଆରେଷ୍ଟ କରାଗଲାନି। ଆଠାରୁ ଦୁଃଖ ବିଡମ୍ବନାର ବିଷୟ କଣ ହେଇପାରେ? କଥା ହଉଛି ଯେ ଏଠି କେବଳ ବୈଭବ ପାଣ୍ଡେ ସହିତ ଏଠି ଯୋଉ ଫୁଡ୍ ସେଫ୍ଟି ଆଣ୍ଡ ସିକ୍ୟୁରିଟି ଆକ୍ଟ ରହିଛି, SSS ଆକ୍ଟ 2006, ଆ ଅନ୍ତର୍ଗତ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ମଧ୍ୟ ଆରେଷ୍ଟ ହେବା ଦରକାର। ସେଠି ଗୋଟେ ଚାଲିଥିଲା କାରଖାନା ଚାଲିଥିଲା, ତାଙ୍କୁ ମଧ୍ୟ ମାନେ ତଦନ୍ତ ପରିସରକୁ ଆଣିବା ଦରକାର। ଏଇ ଯୋଉ 6 ଜଣିଆ କମିଟି କେବଳ ଲୋକ ଦେଖାଣିଆ ହେଇଛି, ଆ ଭିତରେ 6 ଜଣିଆ କମିଟି ଏତେ ଦିନ ହେଲା କରୁଛନ୍ତି କଣ? ଯଦି କିଛି କରିବାର ଅଛି ତୁରନ୍ତ କରିବାର ଅଛି। ଏମାନେ ଭାବୁଛନ୍ତି ଶ୍ରମିକ ଗୁଡାକ ହଉଛନ୍ତି ପୋକମାଛି, ଏମାନଙ୍କୁ ଏମାନେ ଆଜି ଶ୍ରମିକ ମାନେ ସ୍ୱରୋତ୍ତୋଳନ କରୁଛନ୍ତି, କାଲି ନିରବ ହେଇଯିବେ ଏବଂ ଏଠି ଯୋଉ ପର୍ଯ୍ୟାବରଣ ପ୍ରଦୂଷିତ ହଉଥିଲା, ସବୁ ପ୍ରକାର ଜିନିଷ ଅଛି। ଫୁଡ୍ ସେଫ୍ଟି ଆଣ୍ଡ ସିକ୍ୟୁରିଟିର ଯୋଉ ଅଫିସର ଅଧିକାରୀ ମାନେ ଅଛନ୍ତି ସେମାନେ କରୁଛନ୍ତି କଣ? ସେମାନେ ବି ସେମାନଙ୍କୁ ମଧ୍ୟ ଇଏ ଯୋଉ ତଦନ୍ତ ପରିସରକୁ ଆଣିବା ଦରକାର ଏବଂ ତଦନ୍ତ ପରିସରକୁ ଆଣିବା ସହିତ ତାଙ୍କ ଉପରେ ଆକ୍ସନ ହବା ଦରକାର। ଯଦି ଗୁଟଖା ଚାଲୁଥିଲା ସରକାରଙ୍କ ପାଖରେ ବା ସ୍ଥାନୀୟ ପ୍ରଶାସନ ପାଖରେ କୌଣସି ତଥ୍ୟ ନାହିଁ ନା? ସବୁ ଜାଣିଶୁଣି ମାମଲାକୁ ଚାପି ଦେବାକୁ ଚାହୁଁଛି ପ୍ରଶାସନ? ନିଶ୍ଚିତ ସରକାର ଗାଲୁଆ ସାଜିଛି, ସରକାର ଗାଲୁଆ ବି କରି ଆସୁଛି, ସରକାରଙ୍କର ନିରବତା ମାନେ ଇଏ ଇଙ୍ଗିତ କରୁଛି। ଏମାନେ ସେଇ କମ୍ପାନୀ ସହିତ ସାଣ୍ଟ ଗାଣ୍ଟ କରୁଛନ୍ତି, ତାଙ୍କର ମ୍ୟାଚ୍ ଫିକ୍ସ ମାନେ PC ଫିକ୍ସ ପାଇଁକି ଯୋଜନା ଚାଲିଛି, ଯୋଉଥିପାଇଁ କି ଇଏ ଲମ୍ବା ପ୍ରକ୍ରିୟା ଚାଲୁଛି, ସେମାନେ ଗିରଫ କରୁନାହାନ୍ତି। ଏଥିରେ ସ୍ପଷ୍ଟ ଦିବାଲୋକରେ ସ୍ପଷ୍ଟ ଚିତ୍ର ଯେ ଗୋଟେ ବେଆଇନ କାରଖାନା ଚାଲୁଥିଲା ଏବଂ ଏଥିରେ ଗିରଫ କରିବା ଆବଶ୍ୟକତା ଅଛି ସେ ମାଲିକକୁ, ତା ସହିତ ସେଥିରେ ସମ୍ପୃକ୍ତ ଥିବା ଲେବର ଡିପାର୍ଟମେଣ୍ଟ ହଉ, ପୋଲିସ ଡିପାର୍ଟମେଣ୍ଟ ହଉ, କିମ୍ବା ଏ ଯୋଉ ଫୁଡ୍ ସିକ୍ୟୁରିଟି ସହିତ ଯୋଉ ସମ୍ପୃକ୍ତ ଅଛନ୍ତି ଯୋଉ ଅଧିକାରୀ ମାନେ ଫ୍ରୁଟ୍ସ ଆଣ୍ଡ ଡ୍ରଗ୍ସର, ସେ ଅଧିକାରୀ ମାନେ ମଧ୍ୟ ରେସ୍ପନ୍ସିବୁଲ ଏବଂ ତାଙ୍କ ଉପରେ ରେସ୍ପନ୍ସିବିଲିଟି ହବା ଦରକାର ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ହବା ଦରକାର। 10 ଦିନ ହେଇଗଲାଣି ଶ୍ରୀଯୁକ୍ତ ମହାରଣା, ଏପର୍ଯ୍ୟନ୍ତ ନ୍ୟାୟ ମିଳୁନାହିଁ। 3 ଜଣ ଶ୍ରମିକଙ୍କ ମୃତ୍ୟୁ ହେଲାଣି, ଆହୁରି ଅନେକ ଗୁରୁତର ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ମଜଦୁର ସଂଘ ଗୁଡ଼ିକ ମଜଦୁର ସଂଗଠନ ଗୁଡ଼ିକ ତାହେଲେ କରୁଛି କ'ଣ? ଯଦି ଏହି ସମୟରେ ସ୍ୱର ଉତ୍ତୋଳନ ନ କରିବା, ଆନ୍ଦୋଳନକୁ ନ ଓହ୍ଲେଇବ, ତାହେଲେ କେତେବେଳେ ଆଉ ଆନ୍ଦୋଳନକୁ ଓହ୍ଲେଇବେ ଆପଣମାନେ? ଏହି ଘଟଣାକୁ ତୀବ୍ର ବିରୋଧ କରୁଛୁ ଏବଂ ଆମର ସେଠିକାର ଜିଲ୍ଲା କମିଟି ସହିତ କଥାବାର୍ତ୍ତା କରିଛୁ। ଏହି ବିଷୟକୁ କେନ୍ଦ୍ର କରିକି ଆଗାମୀ ଦିନରେ ଆନ୍ଦୋଳନ ହବ, ପାରାଦୀପରେ ଆଗାମୀ ରାଜ୍ୟ କାର୍ଯ୍ୟକାରିଣୀ ସମିତି ବୈଠକ ଅଛି, ସେଥିରେ ମଧ୍ୟ ଏହି ବିଷୟକୁ ନେଇକି ସେତେବେଳକୁ ତ ସରକାର ସେଟିଂ କରିଦେଇଥିବେ ନା? ଆପଣ ଦେଖୁଥିବେ ମମିତା ମେହର କେସ୍ ଦେଖନ୍ତୁ,
ଚିତ୍ତରଞ୍ଜନ ପଲେଇ କେସ୍ ଦେଖନ୍ତୁ, ସୌମ୍ୟରଞ୍ଜନ ମହାପାତ୍ର କେସ୍ ଦେଖନ୍ତୁ, କ'ଣ ହେଲା ଆପଣ କୁହନ୍ତୁ? କ୍ରାଇମବ୍ରାଞ୍ଚ ତଦନ୍ତ ନେଇଛି, କ'ଣ ଘଟଣା ସାମ୍ନାକୁ ଆସିଛି? ସବୁଠି ସେଟିଂ କରାଯାଉଛି ବୋଲି ଅଭିଯୋଗ ଆସୁଛି, ଏଠି ମଧ୍ୟ ସେଟିଂ କରାଯିବ, ଘରକୁ ଯାଇକି ସରକାର ଧମକେଇବେ, ଏତିକି ଟଙ୍କା ଆମେ ଆପଣଙ୍କୁ ଦେଉଛୁ, ଆଉ ଯଦି ଆପଣ ମୁହଁ ଖୋଲିବେ କ'ଣ ପାଇବେ? ତ ବିଚରା ଶ୍ରମିକଙ୍କ ପରିବାର ଲୋକମାନେ ମଧ୍ୟ ସେଥିରେ ରାଜି ହେବାକୁ ବାଧ୍ୟ ହେବେ, ଆପଣଙ୍କ କାର୍ଯ୍ୟକାରୀ ବେଳକୁ ଏ ପ୍ରସଙ୍ଗ ହିଁ ନଥିବ। ଆଉ ଏଇଟା ଗୋଟେ ମଧ୍ୟ କାରଣ ରହିଛି ଏବଂ ସେଥିପାଇଁ କି ଭାରତୀୟ ମଜଦୁର ସଂଘ ଆନ୍ଦୋଳନ କରିବା ପାଇଁ କି ଚିନ୍ତା କରିଛି ଏବଂ ଆନ୍ଦୋଳନ ମଧ୍ୟ କରିବ। ଯେହେତୁ ଏଥିରେ ମାନେ ଯୋଉ ଯୋଉ ଶ୍ରମିକ ମାନେ ଥିଲେ ସେମାନଙ୍କ ସେମାନଙ୍କର ତଥ୍ୟ ଶ୍ରମ ଡିପାର୍ଟମେଣ୍ଟରେ ନାହିଁ, ସେମାନଙ୍କ ତଥ୍ୟ ମଧ୍ୟ ଆମେ ଏବେ ନିକଟରେ ଖୋଜିକି ବାହାର କରିଛୁ। ସେ ଯୋଉ କହୁଛନ୍ତି 100 ଜଣ ଅଛନ୍ତି, 100 ଜଣ ନୁହଁ, ପାଖାପାଖି 200 ଜଣ ଲୋକ କାମ କରୁଥିଲେ ଏବଂ 200 ଜଣ ସେଠିକାର ଲୋକଙ୍କର ଯୋଉ ପ୍ରକାର ଆମର ଲୋକ ଯାଇଥିଲେ ସେଠି କଥାବାର୍ତ୍ତା ହେଇକି ଆସିଛନ୍ତି ଏବଂ ସେଥିପାଇଁ କି ଜିଲ୍ଲା କମିଟି କି କୁହାଯାଇଛି ଏବଂ ଏଥିପାଇଁ କି ନିଶ୍ଚିତ ଭାବରେ ଆଗାମୀ ଦିନରେ ନିକଟ ଭବିଷ୍ୟତରେ ଆନ୍ଦୋଳନ କରିବା ପାଇଁ କି ଭାରତୀୟ ମଜଦୁର ସଂଘ ମାନେ ପ୍ରୟାସ କରୁଛି। ଓକେ ସୁରେନ୍ଦ୍ର, ଆପଣଙ୍କ ପାଖକୁ ପୁଣିଥରେ ଫେରିବାକୁ ଚାହୁଁଛି ଯେ ସରକାର ପ୍ରକୃତରେ ଡିହ ଗାଲୁଆ ନା ଯେଉଁଭଳି ଭାବେ ପ୍ରେସରାଇଜ୍ କରାଯିବା କଥା ବିରୋଧୀଙ୍କ ତରଫରୁ ହେଉ, ଶ୍ରମିକ ସଂଗଠନ ଗୁଡ଼ିକ ତରଫରୁ ହେଉ, ସେଭଳି ଭାବେ ପ୍ରେସର ସରକାରଙ୍କ ଉପରେ କ୍ରିଏଟ୍ କରାଯାଇ ପାରୁନାହିଁ, ତିଆରି କରାଯାଇ ପାରୁନାହିଁ, ଯାହାଫଳରେ ସରକାର ଚାପରେ ଚେପା ହେଉନାହାନ୍ତି? ଆମେ ଗୋଟେ ପଟେ ଆମେ କହିପାରିବା ରାଜ୍ୟ ସରକାର ଏଠି ଡବଲ ଷ୍ଟାଣ୍ଡାର୍ଡ ସ୍ପଷ୍ଟ ଜଣାପଡ଼ୁଛି। ଯଦି ଆମେ କିଛି ଦିନର କଥା କହିବା, ଭୁବନେଶ୍ୱର ସମ୍ ହସ୍ପିଟାଲରେ ଯେମିତି ଅଗ୍ନିକାଣ୍ଡ ଘଟିଲା, ତୁରନ୍ତ ରାଜ୍ୟ ସରକାର ମ୍ୟାନେଜମେଣ୍ଟ ନାଁରେ କେସ୍ କରିଥିଲେ ଏବଂ ଗିରଫଲି କରିଥିଲେ ଏବଂ ଗୋଟେ ଉତ୍ତରଦାୟିତ୍ୱ ହିସାବରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୀ ସବ୍ୟସାଚୀ ନାୟକ ଇସ୍ତଫା ମଧ୍ୟ ଦେଇଥିଲେ। କିନ୍ତୁ ତା ଏଠି ଗୋଟେ ଓଲଟା ଚିତ୍ର ଦେଖିବାକୁ ମିଳୁଛି ସମ୍ବଲପୁର ଜିଲ୍ଲାରେ, ଯେହେତୁ ସୋ ମୋଟୋ ଏଠି ଲେବର ଡିପାର୍ଟମେଣ୍ଟର ଦାୟିତ୍ୱ ରହୁଛି ଯେ ଲେବର ଡିପାର୍ଟମେଣ୍ଟ ତରଫରୁ ଥାନାରେ ଲୋକାଲ ଥାନାରେ ଏଫଆଇଆର ଦେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲେବର ଡିପାର୍ଟମେଣ୍ଟ ତରଫରୁ ଏଫଆଇଆର ଦିଆହେଇନି, ପୋଲିସ ନିଜ ଆଡ଼େ ହିଁ ଗୋଟେ ମାମଲା ରୁଜୁ କରିଛି। ତ ବର୍ତ୍ତମାନ କଥା ରହୁଛି ଉତ୍ତରଦାୟିତ୍ୱ କିଏ ନେବ, ଯେହେତୁ ବର୍ତ୍ତମାନ 5G ମୋ ସରକାର ଚାଲିଛି, ତ ଗୋଟେ ଟ୍ରାନ୍ସପରେନ୍ସି ଉପରେ ନେଇକି ହେଲେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେହେତୁ ଏଠି ଗୃହ ନଗର ଉନ୍ନୟନ ବିଭାଗର ଗୋଟେ ଦାୟିତ୍ୱବୋଧ ରହୁଛି, ଶ୍ରମ ବିଭାଗର ଦାୟିତ୍ୱବୋଧ ରହୁଛି, ତ ସହିତ ଗୃହ ବିଭାଗର ହେଲେ ଦାୟିତ୍ୱବୋଧ ରହୁଛି। ଯେହେତୁ ସେ ଯେଉଁ ଗୁଟ୍କା ଫ୍ୟାକ୍ଟ୍ରିରେ ଫାୟାର ସେଫ୍ଟି ନଥିଲା, ଲେବରର ରେଗୁଲାର ଅଡିଟ୍ ହେଉନଥିଲା ଏବଂ ଯେହେତୁ ସେଇଟା ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଅଛି, ସବୁଠୁ ବଡ଼ କଥା ହେଲା ବିଜୁ ଏକ୍ସପ୍ରେସୱେର କଡ଼ରେ ହିଁ ଅଛି, ତ ଏତେ ଦିନ ହେଲା ବେଆଇନ ହିସାବରେ କେମିତି ଚାଲିଥିଲା ଏବଂ ଉତ୍ତରଦାୟିତ୍ୱ କିଏ ନେବ ତା ଉପରେ ନେଇକରି ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଏ ନେଇକରି ଆମେ ଶ୍ରମମନ୍ତ୍ରୀଙ୍କର ହେଲେ ପ୍ରତିକ୍ରିୟା ନେଇଥିଲୁ, ଶ୍ରମମନ୍ତ୍ରୀ ଗୋଟେ ହିଁ କଥା କହିଥିଲେ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ 10 ଦିନ ବିତି ଯାଇଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଏଫଆଇଆର ଦିଆଯାଇନି, ପୋଲିସ କେବଳ ଖାମଖିଆଲି ହିସାବରେ ଗୋଟେ ଏଫଆଇଆର ରୁଜୁ କରିଛି, କୋଲଦପାରେ ଏଫଆଇଆର ରୁଜୁ କରିଛି। ଯେହେତୁ ବର୍ତ୍ତମାନ 3 ଜଣ ମୃତ୍ୟୁବରଣ କରିଛନ୍ତି, ପୋଲିସ ଯେଉଁ ଗୋଟେ ସେକ୍ସନ୍ ଅଛି 304A ଯୋଡ଼ିଛି, ତ 302 କେବେ ତାମାନେ ଆଡ୍ କରିବ ତା ଉପରେ ନେଇକରି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଆମେ ଯଦି ବିରୋଧୀ କଂଗ୍ରେସ ଓ ବିଜେପି କଥା କହିବା, ସେମାନେ ବର୍ତ୍ତମାନ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି ଏବଂ ତା'ର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଅନ୍ୟପଟେ ଯେଉଁ ପ୍ରଗତିଶୀଲ ଶ୍ରମିକ ମଞ୍ଚ ଅଛି, ଯେଉଁଟା ଲେବରମାନଙ୍କର ଇଣ୍ଟରେଷ୍ଟ ପାଇଁ କାମ କରିଥାଏ ପଶ୍ଚିମ ଓଡ଼ିଶାରେ, ତାଙ୍କର ହେଲେ ଆମେ ପ୍ରତିକ୍ରିୟା ନେଉଥିଲୁ, ତାଙ୍କ ରାଜ୍ୟସଭା ରକ୍ଷାକରଙ୍କ କଥା କହିବା କଥା ଯେ ସ୍ପଷ୍ଟ ଭାବେ ଏଠି ଯେଉଁ ଶ୍ରମ ବିଭାଗର ଲୋକାଲ ଅଧିକାରୀ ଅଛନ୍ତି, କେଉଁଟା ନା କେଉଁଠି ଗୋଟେ ସାଣ୍ଟଗାଣ୍ଠ ଥିଲା ଏବଂ ଯେଉଁ ଲୋକାଲ ସ୍ଥାନୀୟ ଅଧିକାରୀ ଅଛି ତାଙ୍କର ହେଲେ ଗୋଟେ ସାଣ୍ଟଗାଣ୍ଠ ଥିଲା, ତ ତାଙ୍କ ନାଁରେ ହେଲେ ଗୋଟେ ମାମଲା ରୁଜୁ ହେବା କଥା ଏବଂ ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହୁଛି ବୋଲି ସେମାନେ କହିଛନ୍ତି। ଅପୂର୍ବ ବଳେ 6 ଜଣିଆ ଟିମ୍ ଗଠନ କରାଗଲା, ତଦନ୍ତକାରୀ ଟିମ୍, ତା ପୁଣି 10 ଦିନ ବିତିଲାଣି, ସେ ତଦନ୍ତକାରୀ ଟିମ୍ କରୁଛି କ'ଣ? ଚା ବିସ୍କୁଟ ଖାଇ ଘରେ ବସୁଛି ନା ପ୍ରକୃତରେ ତଦନ୍ତ କରୁଛି? 10 ଦିନ ପରେ ମଧ୍ୟ କୌଣସି ତଥ୍ୟ ସାମ୍ନାକୁ ଆସିପାରୁନାହିଁ। ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ରିପୋର୍ଟ ପ୍ରଦାନ କରୁଛି ଯେ ନାହିଁ, ଯେ କ'ଣ ହେଇଛି, କ'ଣ କିଭଳି ଘଟଣା ଘଟିଲା। ଅନ୍ୟପଟେ ପୋଲିସ ପ୍ରଶାସନ କେବଳ ଯିଏ ଅଛନ୍ତି ମାଲିକ ଭବ ପାଣ୍ଡ ତାଙ୍କ ନାଁରେ ମାମଲା ରୁଜୁ କରି ବସିଛି ନା ତାଙ୍କ ପାଖକୁ ପହଞ୍ଚି ପାରୁନି, ଇଏ କଥାର ସ୍ପଷ୍ଟ ଜଣାପଡ଼ୁଛି ଯେ ଏତେ ଦିନ ହେଲା ପରେ ମଧ୍ୟ କେଉଁଠି ନା କେଉଁଠି ପୋଲିସ ଓ ଜିଲ୍ଲା ପ୍ରଶାସନ ଘଟଣାକୁ ଚାପି ଦେବା ପାଇଁ ବହୁତ ଚେଷ୍ଟା କରିଥାଇପାରନ୍ତି। ଇଏ ସବୁଠୁ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ହେଲା ଯେ ଯେତେବେଳେ ଦିନକ ପରେ ଦିନ ଗୋଟିଏ ପରେ ଗୋଟିଏ ଶ୍ରମିକଙ୍କ ମଧ୍ୟ ମୃତ୍ୟୁ ହେଉଛି, କାହିଁକି ନା ଏତେ ବଡ଼ ଘଟଣା ହେଇଥିଲା ଯେଉଁଥିରେ କି ପାଖାପାଖି 26 ଅଧିକ କର୍ମଚାରୀ ଗୁରୁତର ହୋଇଥିଲେ, ଇଏ ସବୁଠୁ ବଡ଼ ପ୍ରଶ୍ନ। ସେଥିରେ ଆଉ କିଛି ଲୋକ ମଧ୍ୟ ପ୍ରତିକ୍ରିୟା ରଖିବା, ଆଜ୍ଞା ଦେଖୁଛୁ ଯେ ପାଖାପାଖି 10 ଦିନ ବିତିଗଲା କିନ୍ତୁ ୟା ଭିତରେ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ରିପୋର୍ଟ ଦେଲାନି ଯେ କ'ଣ ହେଇଥିଲା ଘଟଣାରେ, ପୋଲିସ ମଧ୍ୟ ମାଲିକ ପାଖକୁ ପହଞ୍ଚି ପାରିଲେ, ଆପଣ କ'ଣ ଲାଗୁଛି?
ଦେଖନ୍ତୁ ଯେଉଁ ଆକାରରେ ବର୍ତ୍ତମାନ ଏଇ ଯେଉଁ ଘଟଣା ଘଟିଛି, ଯେଉଁ ସଫଲ ଗୁଟ୍କା ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ହେଲା ପରେ ଯେଉଁ ପ୍ରଶାସନ ନୀରବ ହେଇକିରି ଅଛି, ପୋଲିସ ବି ବର୍ତ୍ତମାନ ଯେଉଁ ଆକାରରେ ଆମେ ଦେଖୁଛୁ ନୀରବ ହେଇକିରି ଅଛି, ଏଥି ମାନେ ଆମକୁ ଜଣାପଡ଼ୁଛି ଯେ ମାନେ ଯେହେତୁ ଏଇ ଜାଗାରେ ବଡ଼ ବଡ଼ ଲୋକଙ୍କର ହାତ ଅଛି, ପ୍ରଶାସନ ଜିଲ୍ଲା ପ୍ରଶାସନ ପୋଲିସ ସମ୍ପୂର୍ଣ୍ଣ ରୂପରେ ସେଇ ଯେଉଁ ଘଟଣାକୁ ବୁଲେଇ ଦେବାକୁ ଚେଷ୍ଟା କରୁଛନ୍ତି। ଯେଉଁ ଘଟଣାମାନେ ଘଟିଛି, ଲୋକମାନେ ଯେଉଁ ଆହତ ହେଲେ ନିହତ ହେଲେ, ସେ ଘଟଣାକୁ ଚପେଇବାକୁ ସେମାନେ ଚେଷ୍ଟା କରୁଛନ୍ତି। ମାନେ ଏଇଟା ଗୋଟେ ଯେଉଁ ମାନେ ଯେଉଁ ଭୁଲ ନିଷ୍ପତ୍ତି ଯେଉଁ ସରକାର ନେଇଛି କି ଜିଲ୍ଲା ପ୍ରଶାସନ ନେଇଛି କି ମାନେ ଯେ ରାଜ୍ୟରେ ଗୁଟ୍କା ଫ୍ୟାକ୍ଟ୍ରି ବ୍ୟାଣ୍ଡ ହେଲା ପରେ ବି ସମ୍ବଲପୁରରେ ଯେଉଁ ତାକୁ ପରମିସନ ଦିଆହେଲା, ଯେମିତି କରାହେଲା, ସେ ଜିନିଷକୁ ଲୁଚାଇବା ପାଇଁ ବର୍ତ୍ତମାନ ଯେଉଁ ମାନେ ଯେଉଁ ସାଜିଶ ଚାଲିଛି, ସେଇ ଜିନିଷକୁ ଆମକୁ ମାନେ ଜଣାପଡ଼ୁଛି ଯେ ଜିଲ୍ଲା ପ୍ରଶାସନ ଆଉ ପୋଲିସ ସେଇ ଘଟଣାକୁ କେମିତି ସେ ଯେ ଲୁଚାଇବେ ତା ପ୍ରୟାସରେ ସେମାନେ ଲାଗିଛନ୍ତି ସେ ଜାଗାରେ। ଏଭଳି ଏବେ ବ୍ୟାନ୍ ଭାବେ ଚାଲୁଥିଲା, ଯଦି ଚାହିଁଥିଲେ ତ କେଉଁଠି ନା କେଉଁଠି ପ୍ରଶାସନ ପୂର୍ବର ଏ କମ୍ପାନୀକୁ ବନ୍ଦ କରିଦେଇପାରନ୍ତା। ଏ ଯେଉଁ ବିଭିନ୍ନ ବିଭାଗ କଥା ହେଉଛି, ଫାୟାର ବିଭାଗ କଥା କୁହନ୍ତୁ, ଶ୍ରମ ବିଭାଗ କଥା କୁହନ୍ତୁ, ବଏଲର ଏଣ୍ଡ ଫ୍ୟାକ୍ଟ୍ରି କଥା କୁହନ୍ତୁ, ଏମାନେ ଜାଣିଥିଲେ ପୂର୍ବରୁ ଯେ ବେଆଇନ ଚାଲେ, ତଥାପି କାହିଁକି ଏମାନେ ଆକ୍ସନ୍ ହେଲେନି? ଦେଖନ୍ତୁ ଆଜ୍ଞା, ମୁଁ ସମ୍ପୂର୍ଣ୍ଣ ସେଇ କଥାଟି କହୁଛି, ରାଜନୈତିକ ସଂରକ୍ଷଣ ଆଜ୍ଞା, ତାର ପରିବେଶ ମଞ୍ଜୁରୀ ନାହିଁ, ତାର ଅଗ୍ନିଶମ ବିଭାଗର ମଞ୍ଜୁରୀ ନାହିଁ, ତାର ପ୍ରଦୂଷଣ ବିଭାଗର ମଞ୍ଜୁରୀ ନାହିଁ। ଏଭଳିଆ ମଣିଷ କ୍ଷୟ କାରଖାନାକୁ ଯଦି ଆଜ୍ଞା ରାଜନୈତିକ ସଂରକ୍ଷଣ ଦିଆଯିବ, ତାହେଲେ ତ ଏଭଳିଆ ଦୁର୍ଘଟଣା ଘଟିବ ହିଁ ଘଟିବ। ଏଠି ଆଜ୍ଞା ଏଇ ଛଅ ଜଣିଆ ଯେଉଁ ତଦନ୍ତ କମିଟି ଗଠନ କରିଛନ୍ତି, ଏଥିରେ କିଛି ହେବନି, ସେ ମାଲିକକୁ ତୁରନ୍ତ ଗିରଫ କରାଯାଉ ଏବଂ RDC ସ୍ତରୀୟ ଗୋଟେ ତଦନ୍ତ କରିକିରି ତାର ରିପୋର୍ଟ ସର୍ବସାଧାରଣରେ ପ୍ରକାଶ କରାଯାଉ। ଯେଉଁ ଟିମ୍ ଯେଉଁ ରିପୋର୍ଟ ଦେବେ, ସେମାନେ କେଉଁଠି ନା କେଉଁଠି ଯେଉଁ ତ୍ରୁଟି ଦେବେ ତାକୁ ସୁଧାରିକି ଦେଇପାରନ୍ତି ରିପୋର୍ଟ କି? ଆମେ ତ ସନ୍ଦେହ କରୁଛୁ ଆଜ୍ଞା, ବର୍ତ୍ତମାନ ସୁଦ୍ଧା ସେ ଏତେ 302 ଦଫା ଲାଗିଲା ପରେ ସେ ମାଲି ଏକଦମ ଗୁରୁତର ଅଭିଯୋଗ ମାଲିକ ନାଁରେ ଲାଗିଲା ପରେ, 3 ଜଣ ଶ୍ରମିକ ମୃତ୍ୟୁବରଣ କଲାପରେ, 10 ଜଣ ଗୁରୁତର ଆହତ ଅବସ୍ଥାରେ ଜୀବନ ମରଣ ସହିତ ସଂଗ୍ରାମ କଲେ ପରେ ମଧ୍ୟ ବର୍ତ୍ତମାନ ଆଜ୍ଞା ସେ ରିପୋର୍ଟ କିଛି ନାହିଁ, କାହାକୁ ଦିଆଯାଉନି। ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନ ମାନେ ମିଶିକିରି କ'ଣ ଗୋଟେ ଉଦ୍ୟମ କରୁଛନ୍ତି ଘଟଣାକୁ ଚାପି ଦେବାର ଭଳିଆ ଆମେ ଆଶଙ୍କା ପ୍ରକାଶ କରୁଛୁ। ଗୋଟେ ଯାହା ଦେଖୁଥିଲେ ପ୍ରତିକ୍ରିୟା ରଖୁଥିଲେ ସିଧାସଳଖ କହୁଥିଲେ ଯେ ଇଏ କଥାରେ ବା ଏ କମ୍ପାନୀରେ କେଉଁଠି ନା କେଉଁଠି ରାଜନୀତିକ ଚାପ ରହିଛି, ଯାହାକି ବର୍ତ୍ତମାନ ସମୟରେ କେଉଁଠି ନା ସ୍ପଷ୍ଟ ହୋଇପାରିନି, ଖୁଲାସା ହୋଇପାରିନି। ଅନ୍ୟ କଥା ଯାହା କହୁଥିଲେ, ଯେଉଁ ତଦନ୍ତ ଟିମ୍ ଅଛନ୍ତି ଯେଉଁ 6 ଜଣିଆ, ଏ ଟିମ୍କୁ ମଧ୍ୟ କେଉଁଠି ନା କେଉଁଠି ସନ୍ଦେହ କରାଯାଇଛି କାହିଁକି ନା ଏବଂ ଚାପରେ ଚେପା ହେଉଛି କି ତଦନ୍ତକାରୀ ଟିମ୍? ସୁଯୁକ୍ତ ମହାରଣା, ଆପଣ ଯଦି ଶୁଣିପାରୁଛନ୍ତି ଜବାବ ରଖନ୍ତୁ ଯେ 6 ଜଣିଆ ଟିମ୍କୁ 10 ଦିନ ଲାଗିଲାଣି କିନ୍ତୁ ଏପର୍ଯ୍ୟନ୍ତ କୌଣସି ତଥ୍ୟ ବା ରିପୋର୍ଟ ସାମ୍ନାକୁ ଆସୁନାହିଁ। ପଲିଟିକାଲ ପ୍ରେସରରେ ଚେପା ହୋଇଯାଉଛନ୍ତି କି, ରାଜନୈତିକ ଚାପରେ ଚେପା ହୋଇଯାଉଛନ୍ତି କି ତଦନ୍ତକାରୀ ଟିମ୍? ନିଶ୍ଚିତ ନିଶ୍ଚିତ ସବୁଠି ହିଁ ଚାଲିଛି ସେଇ ବିଷୟ, ମାନେ ରାଜନୈତିକ ସଂରକ୍ଷଣ ଏଇ ଯୋଉ ସରକାର ଚାଲିଛି ଦୀର୍ଘ 21 ବର୍ଷ ହେଲା, ଏଥିରେ ଏଇ ବିଷୟଟା ମାନେ ଗୋଟେ ସେମାନେ ଗୋଟେ ଆୟୁଧ କରିଦେଇଛନ୍ତି, ଅସ୍ତ୍ର କରିଦେଇଛନ୍ତି। ଯୋଉଠି ଯାହା ଦରକାର ହଉଛି ସାଙ୍ଗେ ସାଙ୍ଗେ ତୁରନ୍ତ, ଏଠି ଆମେ ସମସ୍ତେ ଦୋଷ ଦଉଛେ ତଳ ଅଧିକାରୀମାନଙ୍କୁ, ତଳ ଅଧିକାରୀମାନେ ନିଷ୍ପାପ, ସେମାନଙ୍କ ହାତରେ ପାୱାର ଅଛି, କ୍ଷମତା ଅଛି, ସବୁକିଛି କରିପାରିବେ। କିନ୍ତୁ ଉପର ସ୍ତରରୁ ମାନେ ଯୋଉମାନେ ଅଛନ୍ତି ମାନେ ଇଏ ମାନେ ଲ ମେକର ମାନେ ଯୋଉମାନେ ଅଛନ୍ତି ସେମାନେ ଏଠି ପ୍ରେସର କରୁଛନ୍ତି, ସେକ୍ରେଟେରୀ ମାନେ ପ୍ରେସର କରୁଛନ୍ତି, ଏଠି DG ଯଦି ପ୍ରେସର କରିବେ ଏଠି ପୋଲିସ କ'ଣ କରିବ? ଥାନା ଅଧିକାରଟା କ'ଣ କରିବ? ଯଦି DG ପୋଲିସ କହିବ ଯେ ତମେ କିଛି କରନି, କ'ଣ ହବ? ଏଠି ଯଦି ସେକ୍ରେଟେରୀ କହିବ ଯଦି କରନି, ତମେ କ'ଣ ହବ? ଏଠି ଇଏ ତ ବିଷୟ ଅନେକ ବିଷୟରେ ଏଠି କ'ଣ ହେଉଛି ନା ଗୁଣ୍ଡାଗର୍ଦ୍ଦି ଏତେ ପ୍ରକାର ପରିମାଣରେ ପଡିଛି। ଆମେ ଯେକୌଣସି ଜାଗାରେ ଏଇ ଯୋଉ ଅସଂଗଠିତ କ୍ଷେତ୍ରର କର୍ମଚାରୀମାନଙ୍କ ପାଇଁ ଆମେ ଆନ୍ଦୋଳନ କରୁଛୁ, ସେଠି ସେମାନେ ମାଡ଼ ଫୌଦାରୀ ମଧ୍ୟ ପର୍ଯ୍ୟନ୍ତ ଆସୁଛନ୍ତି। ଆମର ଅଙ୍ଗନବାଡ଼ିର 4-6 ଜଣ ଭଉଣୀଙ୍କି ସେମାନେ ମାନେ ଦୀର୍ଘ 3-4 ବର୍ଷ ହେଲା ସେମାନେ ତାଙ୍କୁ ମାନେ ବସେଇ ଦେଇଛନ୍ତି। ଏଠି ଏ ସରକାର ଠାରୁ ଶ୍ରମିକମାନଙ୍କ ପାଇଁକି କିଛି ମାଗିବା ଆଶା କରିବା ବୃଥା। ଏଠି କେବଳ ଗୋଟେ ବିଷମ ବଡ଼ ଧରଣର ଆନ୍ଦୋଳନର ଆବଶ୍ୟକତା ଅଛି, ସେ ଆନ୍ଦୋଳନ ମାନେ ନହେଲେ ଇଏ ସରକାରଙ୍କୁ ମାନେ କୌଣସି ପ୍ରକାର ପାରିବ ନାହିଁ। ଇଏ ସରକାର ଗାଲୁଆ ସରକାର, ଝିଅ ଗାଲୁଆ ସାଜିଛି, ଏମାନେ ସବୁ ପ୍ରକାର ଶୁଣୁଛନ୍ତି, ନୀରବ ହେଇକି ରହୁଛନ୍ତି, ନୀରବ ଦର୍ଶା ସାଜିକିରି ଯିଏ ଯାହା କହୁଛି ଆଉ କିଛି ପ୍ରତ୍ୟୁତ୍ତର ଦଉନାହାନ୍ତି କି ପ୍ରତିକ୍ରିୟା କରୁନାହାନ୍ତି, ଯୋଉଥିପାଇଁ ସମସ୍ୟା ହେଇଛି। ସବୁ ଜାଗାରେ ଆମେ ଚେଷ୍ଟା କରୁଛୁ ଆନ୍ଦୋଳନ କରିବୁ ବୋଲି, ଯେତେ କଣ୍ଟ୍ରାକ୍ଚୁଆଲ ହଉଛି ପ୍ରାଇଭେଟ ଉଦ୍ୟୋଗ ହଉଛି ସେଠି ସବୁ ଜାଗାରେ ତାଙ୍କ ଦଳର ଗୁଣ୍ଡାମାନଙ୍କୁ ଲଗେଇ ଦଉଛନ୍ତି ଛୋଟିଆ ଛୋଟିଆ କାମ ପାଇଁକି ସ୍ଥାନୀୟ ଅଞ୍ଚଳରେ।
মানে ডিভাইন এন্ড রুল পলিসি আপনার না স্থানীয় অঞ্চলের লোক রোজগার পাচ্ছেন না স্থানীয় অঞ্চলের লোক অধিকার পাচ্ছেন সবু জায়গার এই প্রকার অবস্থা এটু ন্যায় পাইবা এবং এ যে খালি ধর্ম কু আখঠিয়ার মানি পারা ভাল ইয়ে ছজন লোক তদন্ত করা দিয়া হয়েছে কেবল আমি ভারতীয় মধুরসংঘ তরফ দাবি করছু যে ওড়িশা উচ্চ ন্যায়ালয়ের তদারকরে এর তদন্ত হেউ এবং এ তদন্তর মানে স্পষ্টীকরণ খুব শীঘ্র লোকলোচনকু আসু এবং আপনার লাগুছে যে যেভাবে উপায় তদন্ত চালুছে সবু লোকলোচনকু আসবে এবং যে রাক্ষস যে মনিষ মারিছে সেই কোম্পানী মালিক উপরে কার্যানুষ্ঠান হব হবা তো ন্যায়চিত হবা আবশ্যক কিন্তু আপনার বিশ্বাস আছে না নাই ন্যায় প্রণালী উপরে নিশ্চিত বিশ্বাস আছে অধিকারী মানক উপরে বিশ্বাস আছে কিন্তু যে মানে সেমানকু ক্রিয়ান্বয়ন করিয়া পাইকি যে মানে অছন্তি উপ উচ্চ অধিকারী মানে সেমানকর আন্তরিকতা নথিলে এই সব জিনিস হবনি সরকার আসিব সরকার যিব কিন্তু যে মানে অধিকারী মানে অছন্তি তাঙ্কর গুরুদায়িত্ব নৈতিকতা পূরণ করিবা আবশ্যকতা আছে সরকার কেতে আসিব পরিবর্তন হব সরকার সহিত যদি সরকারি তন্ত্র সরকার দলর ইঙ্গিতরে যদি পরিচালিত হবে অধিকারী মানে তাহলে কোনসি প্রকার না সাধারণ জনতা না সাধারণ শ্রমিক ন্যায় পাইবে কেহি ন্যায় পাইবেনি তেণুকরি সেমানে সমস্তে রাজনৈতিক চাপরু নিবৃত হয়ে কার্য করিবা আবশ্যকতা আছে ওকে সুরেন্দ্র জানিবাকু আ মধ্যে চাউচি যে তদন্তকারী টিমর হাবভাব এবং স্থানীয় প্রশাসন শ্রমমন্ত্রী গৃহরাষ্ট্রমন্ত্রী এমানক হাবভাবর লাগুছি যে গুটকা কোম্পানি মালিক বিরুদ্ধে কিছু গোটে শক্ত কার্যানুষ্ঠান নিয়াযিব না এইভাবে ভাবে কিছুদিন গড়াই দিয়ে পুঁ সে প্রসঙ্গকু শীতল ভণ্ডারকু ঠেলি দিয়াযিব এবং কাহা বিরুদ্ধে কার্যানুষ্ঠান হব না সরকার আরামসে হাত ধুই খসি যাবে দেখতো অপূর্ব সবু তো বড় প্রশ্ন উঠুছে বর্তমান যে উত্তর দায়িত্ব কে নেব কেউ বিভাগ নেব যেহেতু গৃহ উন্নয়ন বিভাগের এটি দায়িত্ব রয়েছে তৎসহিত গৃহ বিভাগের দায়িত্ব রয়েছে এবং শ্রম বিভাগের দায়িত্ব রয়েছে সবু তো বড় কথা হল এই যে তিনোটি বিভাগ কথা হচ্ছে সেটা ফাইভ টি অধীনে আসুচি তো বোধহয় লাগুছি এটি ফাইভ টি কাম করুনি যে গোটে গোটে কথা কোয়া হচ্ছে ট্রান্সপারেন্সি রহবা কথা কিন্তু আমি এটি দেখুছি ট্রান্সপারেন্সি রহুনি কিন্তু সবু তো বড় কথা হল গোটে টি যে কাম করুছি টিম ওয়ার্ক বোধহয় টিম ওয়ার্করে হি সেটি কাম করুতলা এবং সমস্ত জানতরে হি কাম চালুতলা যেহেতু দীর্ঘদিন হলানি বেন হিসাবে সেটি গুটকা ফ্যাক্টরি চালিতলা বিজু এক্সপ্রেস কর্ডরে হি চালিতলা এবং দীর্ঘদিন পরে মধ্যে যেহেতু কার্যানুষ্ঠান নেওয়া যায়নি সেতেপাই গোটে টিম ওয়ার্করে হি গোটে গঠবন্ধন হিসাবে কাম চালিতলা এবং নিশ্চিত ভাবে তাঙ্কর গোটে গডফাদর অছন্তি সেতেপাই হি কার্যানুষ্ঠান নেওয়া যাওনি যেহেতু দীর্ঘ দশ দিন পরে মধ্যে যেহেতু কার্যানুষ্ঠান নেওয়া যায়নি নিজে মন্ত্রী সুশান্ত সিং সে ক্যামেরা সামনে কইছন্তি যে কঠোর কার্যানুষ্ঠান নেওয়া যাব তো এবে প্রশ্ন উঠুছে কেবে কঠোর কার্যানুষ্ঠান নেওয়া যাব এবং যে রিপোর্ট অছি রিপোর্ট কেবে সার্বজনীন করা যাব যেহেতু বর্তমান সুদ্ধা জেলা প্রশাসনের কথা কহতু জেলাপাল কথা কহতু কিংবা এসপি কথা কহতু সে ক্যামেরা সামনে কিছু কহবাক মনা করছেন এবং সে কেবল গোটে কথা কোচেন যে অপেক্ষা করতু এবং আমি কার্যানুষ্ঠান নেবু বলে কোচেন কিন্তু কেবে কার্যানুষ্ঠান নিয়া যাচ্ছে তার দেখবাক বাকি রয়েছে অপূর্ব মানে শেষ রিয়াকশন নেওয়া চাহিবি এবং যে শ্রমিক সংগঠন মানে এর বিরুদ্ধে লড়ুচার এবং রাজ্য সরকার উপরে প্রেসর পকাইবাক চেষ্টা করছেন যদি যথাশীঘ্র কার্যানুষ্ঠান ন হুয়ে তাহলে কোণ সে কেউ পন্থা আপনাইবে শ্রমিক পরিবার ন্যায় দেওয়া এবং গুটকা মালিক কারখানা মালিক কোম্পানি কারখানা কোম্পানির মালিক এবং যে হত্যাকারী কোম্পানির মালিক কু কেতে শীঘ্র গ্রেফতার করা যাব অপূর্ব যদি দেখিবা মৃত্যু সংখ্যা কোঠি না কোঠি বড়ুচি কাহিঁকি না আহুরি অধিক মধ্যে শ্রমিক গুরুতর অছন্তি অতি সিরিয়াস অছন্তি সেমানকর মধ্যে আশঙ্কা রয়েছে যে আগকু আহুরি মধ্যে শ্রমিকক মৃত্যু হয়ে পারে কাহিঁকি না যে শ্রমিক মানে বর্তমান সময়ে লালকেলার চিকিৎসা হচ্ছে সেমানে পাখাপাখি 70% ভিতরে পড়িছিলে আর ই যেতে বিস্ফোরণ হয়েছিল ভয়ানক বিস্ফোরণ হয়েছিল মধ্যে যা স্থান যে শ্রমিক দেখিলে সেমানে মধ্যে কৌতলে কিন্তু দেখিবা এটি সবুঠ গোটে বড় প্রশ্ন উঠুছি যে শ্রমিক মানক কথা যে গোটিয়ে পটে না বর্তমান পর্যন্ত দশ দিন হয়ে গলানি যে শ্রমিক মানে বর্তমান সময়ের চিকিৎসা হচ্ছে হসপিটালে তাঁপাই কম ব্যবস্থা করা হয়েছে তাঁক উপরে কৌশি প্রকার সঠিক চিকিৎসা ব্যবস্থা করা যাচ্ছে কি যে শ্রমিক বর্তমান সময় মৃত্যুবরণ কলে তিনজন তাঁক পরিবার কৌশল প্রকার ক্ষতিপূরণ দেওয়া জেলা প্রশাসন বা কোম্পানী মালিক কৌশল প্রকার প্রতি কাহি রক্ষু না ইয়ে তো সবুত বর্তমান সময় বড় প্রশ্ন উঠব কাহি না দেখুন এই ঘটনার পাখাপাখি যে 26-রু 20 শ্রমিক গুরুতর হলে ইয়া ভিতরে তিনজন মৃত্যুবরণ করেন আহরি মধ্যে চিকিৎসা হচ্ছে
ସେମାନେ ମଧ୍ୟ କାଲି ତାଙ୍କର ମୃତ୍ୟୁ ହେବ। ତ ନିଶ୍ଚିତ ପକ୍ଷେ ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଯେ ୟା ଉପରେ ଗୋଟିଏ ପଟେ ରହିଲା ଯେ କମ୍ପାନୀ ବା ମାଲିକ ଉପରେ କେବେ ପୋଲିସ ଗିରଫ କରିବ, ଅନ୍ୟ କଥା ହେଲା ଯେ ଯେଉଁ ମୃତ ଶ୍ରମିକ ଯେଉଁ ଶ୍ରମିକ ମୃତ୍ୟୁ ଚିକିତ୍ସା ହେଉଛନ୍ତି ତାଙ୍କ ପାଇଁ ଜିଲ୍ଲା ପ୍ରଶାସନ ବା କମ୍ପାନୀ କ'ଣ ପଦକ୍ଷେପ ନେବ ଇଏ ବର୍ତ୍ତମାନ ସେଠାରେ ସବୁ ଦେଖିବାକୁ ରହିଲା ଅପୂର୍ବ। ଓକେ, ବହୁତ ବହୁତ ଧନ୍ୟବାଦ ମଳୟ ଭୋଇ, ଆମ ସମ୍ବଲପୁର ପ୍ରତିନିଧି ସୁରେନ୍ଦ୍ର ବାରିକ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ଥିଲେ, ଏବଂ ଆମ ସହିତ ବାଦଲ ମହାରଣା ଉପସଭାପତି ଭାରତୀୟ ମଜଦୁର ସଂଘର ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ। ତେବେ ଏ ମଣିଷ ମରା ଗୁଟ୍କା କମ୍ପାନୀର ମାଲିକଙ୍କୁ କେବେ ଗିରଫ କରୁଛି ସ୍ଥାନୀୟ ପ୍ରଶାସନ, କେବେ ପୋଲିସ ତାଙ୍କ ପାଖରେ ପହଞ୍ଚୁଛି, ଏବଂ ଯେଉଁ ମୃତ ଶ୍ରମିକଙ୍କ ମୃତ୍ୟୁବରଣ ହୋଇଛି ଯେଉଁ ଶ୍ରମିକମାନଙ୍କର ତାଙ୍କ ପରିବାରକୁ କେବେ ନ୍ୟାୟ ଦେଉଛି ତାହା ଉପରେ ରାଜ୍ୟବାସୀଙ୍କର ନଜର। ସମସ୍ତ ରହିଛି ମତକୁ ଏଇଠି ରଖୁଛୁ, ନମସ୍କାର।